नमस्कार बुलेटिन को स्वागत नजर पकेबा खबर फटाफट रे हाईकोर्ट रे श्रीमंदिर रत्नभंडार मामला सत्यपाठ दाखल कले श्रीमंदिर नीति प्रशासक रत्नभंडार अलंकार सुरक्षित थिबा सत्यपाठ रे उल्लेख होईची रत्नभंडार रे 49 केजी 460 ग्राम रो सुना अलंकार 180 केजी रो रूपा अलंकार अछि एबे रत्नभंडार खोलिबार आवश्यकता नाही बोली सत्यपाठ रे कहा मामलार सुनाणी आसंता 14 तारीख को धार्य कर श्रीमंदिर प्रशासन पक्ष नीति प्रशासक हाईकोर्ट में दाखल कर सत्यपाठ एने सूचना देखते आईनजीवी आलोक महापात्र कक्ष में समस्त अलंकार ताबे रत्नभंडार बाहर रत्नभंडार चलती रत्नभंडार अलंकार रही भितर रत्नभंडार अलंकार महाप्रभु कौन कार्य लगे भितर रत्नभंडार 50 केजी 600 ग्राम सुना 134 केजी 50 ग्राम रूपा अलंकार बाहर रत्नभंडार 95 केजी 320 ग्राम सुना 19 केजी 480 ग्राम रूपा अलंकार चलती रत्नभंडार 3 केजी 480 ग्राम 50 ग्राम रूपा अलंकार रही शेष थर पर 1978 मसीह गणति होता सेतबेले 4364 भरीर 367 प्रकार सुना अलंकार 14878 भरी 6 अणार 231 प्रकार रूपा अलंकार रत्नभंडार खोलिबा प्रसंग परिचालना कमिटी बैठक में प्रसंग स्थान नैत पाई असंतोष देखाई गजपति महाराजा जगन्नाथ मुख्य बाड़ग्राही परिचालना कमिटी सदस्य सुदर्शन पट्टनायक पर भी स्नान निहा फल जगन्नाथ बाड़ग्राही राज्य सरकार जदि खोलिबा नहीं अक्षमता प्रकाश करुछंती केन्द्र सरकार यह हस्तक्षेप करती राजधानी में प्रबल वर्षा 4 घंटार भीषण वर्षा भासिला पूरा सहर पानी पानी हेला भुवनेश्वर अधिकांश अंचल जलबंदी स्थिति सबु रास्तार छुटुच सुअ गत राति 8:30 सुधा भुवनेश्वर 258 मिलीमिटर वर्षा रेकर्ड होती एम्स और विमानबंदर में पचेरी भुशुड़ी 1969 में भी अधिक वर्षा होता पुरणा भुवनेश्वर रथ रोड नयापल्ली पाख इस्कन बमिखा लक्ष्मीसगर बरमुंडा स्थान में आंठे उच्चर पा सु देखा मिलता बड़ कथा होछि वर्षा सहित वज्रपात होता और घन घन बिजुली घड़घड़ी पूरा भुवनेश्वर को थराई चंद्रशेखरपुर अंचल में कार ऊपर एक गच्छ पड़ा भुवनेश्वर एमती वर्षा जहां केवे देखिले सहरवासी जनजीवन हो पड़ा अस्तव्यस्त 4 घंटा काल लोके घर भय बाहरी नथिले बिजुली घड़घड़ी जहां केवे घटना लक्ष्मीसगर अंचल बस्ती में ड्रेन पानी बहु लोकों घरे पशि गतकाल प्राय 2टा बेलक आकाश में घुटी आसा कला बदल धीरे धीरे वर्षा आरंभ हो जाता किंतु 3टा पर बढ़ुला वर्षार परिमाण प्राय 6.5 घंटा जाए छेची वर्षा चाहू चाहू रास्ताघाट बुड़ जाता पुणा भुवनेश्वर चित्र पूरा बदली जाता रथ रोड में आंठे उच्चर वर्षा पानी सुअ चली गाड़ी जानवान चलाचल ठप हो जाता एवं भी अनेक रास्ता बुड़ रही पानी घेर में बहु बस्ती लोके अपराह वर्षा लग स्कूल छुट्टी बेले पिलाने हैरान होते वर्षा एमती होता गाड़ी मोटर अधा बुड़ जाता भुवनेश्वर भरी कटक भी वर्षा लग रही जो सृष्टि होता सांघातिक स्थिति अधिकांश अंचल जलबंदी परिस्थिति उपजिता राज्यर विभिन्न स्थान में गतकाली वज्राघात 8 जण मृत्यु चिलिकार डंगे माछ धरुवा बेले बापा पुओंर मृत्यु केन्दूर नंदीपदा हाटडी जड़े चाषी पद्मनाभ पर मृत्यु होता बेले पूरी मृत्यु केन्दूर चंपुआर इचिंदार वज्राघात जड़े मृत बालेश्वर नीलगिरी धोबीशिला गांव में जनकर कटक बांकी बिल कम कर जनकर सुंदरगढ़ बणाई में वज्रपात जड़ नाबालिका मृत्यु बंगोपसगर अवपात रूप नेला सुदृश लघुचाप आज संध्या सुधा गभीर अवपात रूप नहींपे आज भी ट्विन सिटी को वर्षा अलर्ट जारी करा कटक भुवनेश्वर में प्रबल वर्षा संभावना रही अपराह 2टा जाए वर्षा लग रहीपे तुहा कुतुहा वर्षा सहित घड़घड़ी सतर्कता जिले प्रबल अति प्रबल नहीं वर्षा नहीं अरेज अलर्ट जारी कर 23 जिले में प्रबल वर्षा होवानी पापाग विभाग सूचना महाराष्ट्र थाना रे क्रेन खसी पड़ 16 श्रमिकों जीवन जानेक लोक गुरुतर अच्छा आहरी 5 जण श्रमिक चापी हो रही क्रेन तले उद्धार करने एनडीआरएफ 2टी टीम लाग पड़ी थाने शाहपुर काम चली अघटन घटी समृद्धि एक्सप्रेस हाइवे निर्माण में नियोजित होता क्रेन क्रेन तले आउ किसी श्रमिक फसी रही बेले उद्धार कार्य जारी रही
ପୃଥିବୀରୁ ଅଲଗା ହେଲା ଚନ୍ଦ୍ରୟାନ ଥ୍ରୀ। ସୋମବାର ମଧ୍ୟରାତ୍ରିରେ ପୃଥିବୀର କକ୍ଷପଥରୁ ବାହାରି ଚନ୍ଦ୍ର ଅଭିମୁଖେ ଯାତ୍ରା ଆରମ୍ଭ କରିଛି। ସଫଳ ହୋଇଛି ଇସ୍ରୋର ଟ୍ରାନ୍ସଲୁନାର ଇଞ୍ଜେକ୍ସନ। ଚନ୍ଦ୍ର ଆଡ଼କୁ ସରଳ ରେଖାରେ ଗତି କରି ଆଗକୁ ବଢ଼ିଛି। ଯାତ୍ରା ପରେ ଆସନ୍ତା ପାଞ୍ଚରେ ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରିବ। ଆସନ୍ତା ଷୋହଳ ଯାଏ ଚନ୍ଦ୍ରୟାନ ଥ୍ରୀ ଚନ୍ଦ୍ରର କକ୍ଷପଥରେ ଘୁରି ବୁଲିବ। ଆସନ୍ତା ତେଇଶରେ ଚନ୍ଦ୍ରର ଦକ୍ଷିଣ ମେରୁରେ ଲ୍ୟାଣ୍ଡିଂ କରିବ। ଦକ୍ଷିଣ ମେରୁରେ ଅବତରଣ କରାଇବା ପଛରେ ଇସ୍ରୋର ବଡ଼ ଉଦ୍ଦେଶ୍ୟ ରହିଛି। ଉତ୍ତର ମେରୁ ତୁଳନାରେ ଦକ୍ଷିଣ ମେରୁ ଖୁବ୍ ବଡ଼ ଓ ଏହାର ଅନେକ ଅନ୍ଧକାର ଅଞ୍ଚଳ। ଚନ୍ଦ୍ରୟାନ ଏକ ଦକ୍ଷିଣ ମେରୁ ଅଞ୍ଚଳରେ ଜଳକଣିକା ଥିବା ନେଇ ସଂକେତ ଦେବା ପରେ ଜଳକଣିକା ଅନୁସନ୍ଧାନକୁ ଆଗକୁ ନେବ ଚନ୍ଦ୍ରୟାନ ଥ୍ରୀ। ବୁମ୍ରାଙ୍କ କମ୍ବ୍ୟାକ୍। ବିଶ୍ୱକପ୍ ପୂର୍ବରୁ ଫେରିଲେ ଜସପ୍ରୀତ ବୁମ୍ରା କମ୍ବ୍ୟାକ୍ କରିଛନ୍ତି। ତା ନୁହେଁ କ୍ୟାପ୍ଟେନ୍ ହୋଇ ଭାରତୀୟ ଦଳକୁ ଫେରିଛନ୍ତି। ଆଗାମୀ ଆୟାର୍ଲ୍ୟାଣ୍ଡ ବିପକ୍ଷ ଟି ଟ୍ୱେଣ୍ଟି ସିରିଜ୍ ପାଇଁ ତାଙ୍କୁ ଅଧିନାୟକ କରାଯାଇଛି। ଆହତଜନିତ କାରଣରୁ ଦୀର୍ଘଦିନ ଧରି ବାହାରେ ରହିଥିଲେ ଆୟାର୍ଲ୍ୟାଣ୍ଡ ଗସ୍ତ ପାଇଁ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଓ ଘରୋଇ କ୍ରିକେଟ୍ରେ ଚମକ ସୃଷ୍ଟି କରିଥିବା ବିସ୍ଫୋରକ ଖେଳାଳିଙ୍କୁ ବି ସୁଯୋଗ ମିଳିଛି। ରିଙ୍କୁ ସିଂ ଜିତେଶ ଶର୍ମାଙ୍କ ବ୍ୟତୀତ ଶିବମ ଦୁବେ ସ୍ଥାନ ପାଇଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ଶୁଭମନ ଗିଲ୍ ସୂର୍ଯ୍ୟକୁମାରଙ୍କୁ ବିଶ୍ରାମ ଦିଆଯାଇଛି। ଭାରତୀୟ ଦଳ ଆସନ୍ତା ମାସରେ ଆୟାର୍ଲ୍ୟାଣ୍ଡ ଶୃଙ୍ଖଳା ଖେଳିବ। ଅଗଷ୍ଟଠାରୁ 23 ତାରିଖ ଡବ୍ଲିନ୍ରେ ତିନିଟି ଯାକ ମ୍ୟାଚ୍ ହେବ। ପ୍ରଥମ ମ୍ୟାଚ୍ ଅଗଷ୍ଟ 18ରେ ଖେଳାଯିବ। ଦ୍ୱିତୀୟ ମ୍ୟାଚ୍ ଅଗଷ୍ଟ 20ରେ, ଶେଷ ଟି 20 ଅଗଷ୍ଟ 23ରେ ଖେଳାଯିବ। ପ୍ରକାଶ ପାଇଛି ଓଡ଼ିଶା ପ୍ରଶାସନିକ ସେବା ଓ ସିଏସ୍ 2021ର ରେଜଲ୍ଟ। ଓଏଏସ୍ ଟପର ହୋଇଛନ୍ତି ସୁଦେବ କୁମାର ପୃଷ୍ଟି। ସୁଦେବଙ୍କ ଘର କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଟାଙ୍ଗରପଡ଼ା ଗାଁରେ। ଟାଙ୍ଗରପଡ଼ାର ଭିକାରୀ ଚରଣ ପୃଷ୍ଟି ଓ ସାବିତ୍ରୀ ପୃଷ୍ଟିଙ୍କ ସାନ ପୁଅ ସୁଦେବ ପିଲାଟି ଦିନରୁ ମେଧାବୀ ଛାତ୍ର ଥିଲେ। ବାୟୁସେନାରେ କାର୍ଯ୍ୟ କରୁଥିବା ବେଳେ ତାଙ୍କର କାର୍ଯ୍ୟକାଳ ପୂରଣ ହେଉଥିବାରୁ 2 ବର୍ଷ ପରେ ସେ ଓଡ଼ିଶା ପ୍ରଶାସନିକ ସେବା ପାଇଁ ପ୍ରସ୍ତୁତି ହୋଇଥିଲେ। କରିଥିବାବେଳେ ଦ୍ୱିତୀୟରେ ଅଛନ୍ତି ସୁଚିତ୍ରିତା ପାଣିଗ୍ରାହୀ। ତୃତୀୟ ସ୍ଥାନରେ ପ୍ରଣବ ରଞ୍ଜନ ସାହୁ। ଚତୁର୍ଥ ସ୍ଥାନରେ ବୈଶାଖୀ ଲେଙ୍କା। ପଞ୍ଚମ ସ୍ଥାନରେ ସ୍ୱେତଲାନା ମହାନା। ଶିବଦତ୍ତ ଷଷ୍ଠ ସ୍ଥାନରେ, ସନ୍ତୋଷ କୁମାର ପାତ୍ର ସପ୍ତମ ସ୍ଥାନରେ ରହିଛନ୍ତି। ଅଷ୍ଟମ ସ୍ଥାନରେ ମୀମାଂସା ସାହୁ, ନବମ ସ୍ଥାନରେ ବିନ୍ଦୁ ବଳୟ ରାଉତରାୟ, ଦଶମ ସ୍ଥାନରେ ସୌମ୍ୟ ରଞ୍ଜନ ମହାପାତ୍ର ଅଛନ୍ତି। ତେବେ ଟିଟିଲାଗଡ଼ର ବିନ୍ଦୁ ବଳୟ ରାଉତରାୟ ନବମ ସ୍ଥାନ ଅଧିକାର କରିଥିବାବେଳେ ତାଙ୍କର ସଫଳତାର ଶ୍ରେୟ ପରିବାରକୁ ଦେଇଛନ୍ତି। ବାଲେଶ୍ୱର ସୁନ୍ଦରୀର ଛାତ୍ର କୁମାର ବାସୁଦେବ ପଣ୍ଡା ଅଣସ୍ତୋରୀ ପାଇଥିବା ବେଳେ ପରିବାରରେ ଖୁସୁଲିର ଲହଲି ଖେଳିଯାଇଛି। ପ୍ରଥମ 10 ଜଣଙ୍କ ମଧ୍ୟରେ 5 ଜଣ ମହିଳା, ମୋଟ 432 ଜଣ କୃତକାର୍ଯ୍ୟ ହୋଇଛନ୍ତି। ସେମାନଙ୍କ ଭିତରେ ଅଛନ୍ତି 164 ମହିଳା। ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ପ୍ରଥମ ହେଲେ କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଟାଙ୍ଗରପଡ଼ା ଗାଁର ସୁଦେବ ପୃଷ୍ଟି। ଭିକାରୀଚରଣ ପୃଷ୍ଟିଙ୍କ ସାନଦେବ ପୁଅ ସୁଦେବ ପିଲାଟି ଦିନରୁ ମେଧାବୀ ଛାତ୍ର ଥିଲେ। 90% ମାର୍କ ରଖି ମାଟ୍ରିକ୍ ପାସ୍ କରିବା ପରେ ଡିଡି କଲେଜରୁ ଯୁକ୍ତ 2 ପାସ୍ କରିଥିଲେ। ଗୁଆହାଟୀ ତେଜପୁର ଭାରତୀୟ ବାୟୁସେନାର ଟେକ୍ନିସିଆନ୍ ଭାବେ ଯୋଗ ଦେଇଥିଲେ ଆଉ ଡିଗ୍ରୀ ହାସଲ କରିଥିଲେ। ବାୟୁସେନାରେ କାର୍ଯ୍ୟ କରୁଥିବା ବେଳେ ସେ ଓଡ଼ିଶା ପ୍ରଶାସନିକ ସେବା ପାଇଁ ପରୀକ୍ଷା ଦେଇ ଟପର ହୋଇ ସମସ୍ତଙ୍କ ପାଇଁ ଗର୍ବ ଆଣିଦେଇଛନ୍ତି। ଓଏଏସ୍ ରେଜଲ୍ଟ ପ୍ରକାଶ ପାଇଛି। କନ୍ଧମାଳ ଜିଲ୍ଲା ଟିକାବାଲି ଆଖଣ୍ଡଳ ମଣିସାହିର ପ୍ରଫୁଲ୍ଲ ପାଣିଗ୍ରାହୀଙ୍କ ଝିଅ ସୁଚିସ୍ମିତା ପାଣିଗ୍ରାହୀ ଦ୍ୱିତୀୟ ସ୍ଥାନ ହାସଲ କରିଥିବା ବେଳେ ସମ୍ପୃକ୍ତ ଅଞ୍ଚଳରେ ଖୁସିର ଲହରି। ତେବେ ପରୀକ୍ଷା ବେଳେ ଦୁର୍ଘଟଣାର ଶିକାର ହୋଇଥିଲେ ସୁଚିସ୍ମିତା। ଦୁର୍ଘଟଣାରେ ତାଙ୍କର ହାତ ଗୋଡ଼ ଭାଙ୍ଗି ଯାଇଥିଲା, ତଥାପି ହାର ମାନିନଥିଲେ। ନିୟମିତ ପ୍ରସ୍ତୁତି ଜାରି ରଖିଥିଲେ। କଠିନ ପରିଶ୍ରମ, ନିଷ୍ଠା ଓ ଦୃଢ଼ ମନୋବଳ ଯୋଗୁଁ ଆଜି ସେ ସଫଳ ହୋଇଛନ୍ତି। ହ୍ୱିଲ୍ ଚେୟାରରେ ଇଣ୍ଟରଭ୍ୟୁ ମଧ୍ୟ ଦେଇଥିଲେ ସୁଚିସ୍ମିତା। ଓଏଏସ୍ ପରୀକ୍ଷାରେ ସୁନ୍ଦରଗଡ଼ ଝିଅଙ୍କ କମାଲ। ଲେଫ୍ରିପଡ଼ାର ଦୁର୍ଗେଶିନୀ ପଟେଲ ପରୀକ୍ଷାରେ ସଫଳତା ହାସଲ କରି ଜିଲ୍ଲା ପାଇଁ 19 ର୍ୟାଙ୍କ ପାଇଛନ୍ତି। ଦିନକୁ 6ରୁ 8 ଘଣ୍ଟା ପରିଶ୍ରମ କରି ସଫଳତା ହାସଲ କରିଥିବା ଦୁର୍ଗେଶିନୀ କହିଛନ୍ତି। ଦ୍ୱିତୀୟ ଥର ପରୀକ୍ଷା ଦେଇ ସେ ଏହି ସଫଳତା ପାଇଥିବା ବେଳେ ଆଗକୁ ୟୁପିଏସ୍ସି ପରୀକ୍ଷା ଦେଇ ଆଇଏଏସ୍ ହେବାର ଲକ୍ଷ୍ୟ ରଖିଛନ୍ତି। କଳାହାଣ୍ଡିର ଇନ୍ଦ୍ରାପଦୀ ବହୁମୁଖୀ ପ୍ରକଳ୍ପରୁ ଦକ୍ଷିଣ କେନାଲ ମାଧ୍ୟମରେ ଭବାନୀପାଟଣା ଓ କେସିଙ୍ଗା ବ୍ଲକ ଅଞ୍ଚଳକୁ ଜଳସେଚନ ଆରମ୍ଭ ହୋଇଛି। ଦୀର୍ଘ 20 ବର୍ଷ ପରେ ଶଗଡ଼ା ଅଞ୍ଚଳକୁ କେନାଲ ଯୋଗେ ଜଳ ଯୋଗାଣ ହୋଇଛି। ଏହା ପୂର୍ବରୁ 2 ବର୍ଷ ତଳେ ପରୀକ୍ଷାମୂଳକ ଭାବେ ଜଳ ଯୋଗାଣ କରାଯାଇଥିଲା। ଜମିକୁ ଚାଷ କାମ ଇନ୍ଦ୍ରାବତୀ ପ୍ରକଳ୍ପରୁ 1,15,615 ହେକ୍ଟର ଚାଷ ଜମିକୁ କେନାଲ ଯୋଗେ ଜଳସେଚିତ କରାଯାଉଛି। ପୂର୍ବରୁ ଧର୍ମଗଡ଼ ଉପଖଣ୍ଡକୁ ଜଳ ଯୋଗାଣ ହେଉଥିଲା। ରାଜ୍ୟରେ ପୁଣି ଥରେ ଆଗୁଆ ନିର୍ବାଚନକୁ ନେଇ ଚର୍ଚ୍ଚା। ବିଜେପି ରାଜ୍ୟ ସଭାପତିଙ୍କ ବୟାନକୁ ନେଇ ରାଜନୀତି ଆରମ୍ଭ ହେଲାଣି। ମନମୋହନ ସାମଲ ରବିବାର କହିଥିଲେ
विधानसभा निर्वाचन अढ़ई मस वर्ष तलु जहां कही अक्टोबर नवेम्बर ही हम निर्वाचन बीजेडी विधायक प्रताप जेना किंतु कहते दल निर्वाचन केबे भी आह्वान नुहे बीजेडी सबुबले निर्वाचन प्रस्तुत किंतु क्यों आधार आगुआ निर्वाचन कथा कहि बीजेपी ताहा से माने कहि परिबे आ कांग्रेस विधायक तारा प्रसाद बाहनीपति कहते बीजेडी और बीजेपी मध्य डील होती कांग्रेस निर्वाचन निजक संपूर्ण प्रस्तुत करेकोसी समय निर्वाचन हेले दल लड़ाक प्रस्तुत आजठ आरंभ हो युक्त दुई प्रथम वर्ष पाठपढ़ा गुणात्मक शिक्षा सह रैगिंग फ्री कैंपस उपर उच्च माध्यमिक शिक्षा निर्देशालय देछि गुरुत्व प्रथम दिन आंटी रैगिंग सेल गठन कर पिलांकु कराजिबो सचेतन बीजेपी हायर सेकेंडरी स्कूल रैगिंग को केन्द्र कर नामलेखा कमी कहते अध्यक्ष तेणु एने पिलांकु प्रथम सचेतन ओरिएंटेशन क्लास हो कटक और राउरकेल भी पिलांकु पई स्वतंत्र व्यवस्था होइछि कटक जगतपुर बासिंदा शेख बाबू पेशादार सिंधी चोर 21 लाख टंका चोरी सामग्री को जबत करी ठाठ पुलिस जेउतरे रही 295 ग्राम सुना अलंकार 2 केजी रूपा नगद 2 लाख 2 लैपटॉप 10 टी मोबाइल 2 टी कैमरा आदि बड़ कथा है शेख बाबू एकाकी ही पूरा चोरी को अंजाम देखा निछाटिया स्थान घरगुड़ से दिन बेले रेखी कै रात घरे पशि कलाकना बुलाए घर झरका ताड़ी चोरी करिवारे सीधहस्त चोर चोरी रोचक कथा होती प्रति चोरी कार्य शेष करने घर फ्रिज खोली से खाद्य खाई घर जाए शेख बाबू ना पूर्व विभिन्न थाना में 9 मामला बेले मंगलबाग बणिया साहे घटना चोरी घटना छानबीन करू करू सीसीटीवी भिजुआल बाबू चिन्हट होता और ताक गत मसने बक्सीबजार मंगलबाग बीड़ानासी भाई तीन स्थान में चोरी कर फेरार जाना पुलिस जो घर झरकार लुहा ग्रिल पेच द्वारा टाइट होता है बाबू भली से सिंधी चोर से टार्गेट कर बाबू जड़े पेशादार अपराधी तेणु चोरी कर बाइक को सब् नकली कर बिक्री करुते चारि लुटेरा जमानक गिरफ्त कर कैपिटल थाना पुलिस राजधानी विभिन्न पार्किंग प्लेस मास्टर की जरिया आखि पिछुलाके लुट कर चपट मारुते जहां सीसीटीवी कैद हो भुवनेश्वर चोरी गाड़ी गुड़िक नयागढ़ में नहीं सेठाक बिक्री कर गिरफ होता लुटेरा मैंने मास्टरमाइंड नयागढ़ कृष्ण दास प्रभात नायक रमेश पुष्टि कंधमाल चिकुंत नायक भुवनेश्वर डीसीपी कहते हैं लुट बाइक गुड़ नयागढ़ नहीं नंबर प्लेट चाबी आरसीबी बुक तैयारी कर बिक्री करते ଏମାନଙ୍କ ପାଖରୁ 35 ବାଇକ୍ ନକଲି ଚାବି ନକଲି ନମ୍ବର ପ୍ଲେଟ୍ ଆର୍ସିବି ବୁକ୍ ଜବତ ହୋଇଛି ଅସଲି ଭଳି ଲାଗୁଥିବା କାଗଜପତ୍ରକୁ ଦେଖି କନ୍ଧମାଳ କଳାହାଣ୍ଡି ଭଳି ଉପାନ୍ତ ଅଞ୍ଚଳରେ ଏମାନେ ଗାଡ଼ି ବିକ୍ରି କରନ୍ତି କିଭଳି ଏମାନେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ କରନ୍ତି ସେ ନେଇ ତଦନ୍ତ ଚାଲିଛି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଏହି ଗ୍ୟାଙ୍ଗ ନାଁରେ ଏକାଧିକ ଥାନାରେ ଅଭିଯୋଗ ରହିଛି ଏହି ଗ୍ୟାଙ୍ଗ ପ୍ରାୟ 80ରୁ ଅଧିକ ବାଇକ୍ ଚୋରି କରିଥିବା ଜଣାପଡ଼ିଛି ଅନ୍ୟ ଚୋରି ବାଇକ୍ କେଉଁଠୁ ଅଛି କେହି ଗ୍ୟାଙ୍ଗରେ ଆଉ କେଉଁମାନେ ସାମିଲ ସେ ନେଇ ତଦନ୍ତ କରୁଛି କମିଶନରେଟ୍ ପୋଲିସ ମଣିପୁର ମାମଲାରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ଭର୍ତ୍ସନା କୋର୍ଟ କହିଛନ୍ତି ମଣିପୁରରେ ଯାହା ଘଟିଲା ତାକୁ ଅନ୍ୟ ସ୍ଥାନର ଘଟଣା ସହିତ ତୁଳନା କରିଦେଲେ ଚଳିବନି ବର୍ତ୍ତମାନ ସୁଦ୍ଧା କେତୋଟି ଜିରୋ ଏଫ୍ଆଇଆର୍ ରେଜିଷ୍ଟ୍ରି ହୋଇଛି ବୋଲି କୋର୍ଟ ପଚାରିଛନ୍ତି ଦୁଇ ମହିଳାଙ୍କୁ ଉଲଗ୍ନ କରି ରାସ୍ତାରେ ବୁଲାଇବା ଘଟଣାକୁ ନେଇ ଦାୟର ହୋଇଥିବା ମାମଲାର ଶୁଣାଣି କରି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଭର୍ତ୍ସନା କରିଛନ୍ତି କୋର୍ଟ ତେବେ ଘଟଣା ପରେ ପୀଡ଼ିତାଙ୍କୁ କ'ଣ ଆଇନଗତ ସହାୟତା ପ୍ରଦାନ ସରକାର କରିଛନ୍ତି ସେ ସମ୍ପର୍କରେ ପଚାରି ବୁଝିଛନ୍ତି ଖଣ୍ଡପୀଠ ଦୁଇ ପୀଡ଼ିତାଙ୍କ ତରଫରୁ କୋର୍ଟରେ ହାଜର ହୋଇଥିବା ବରିଷ୍ଠ ଆଇନଜୀବୀ କପିଲ ସିବଲ ମାମଲାକୁ ରାଜ୍ୟଭାରେ ବିଚାର ପକ୍ଷରେ ନାହାନ୍ତି ବୋଲି ଜଣାଇଛନ୍ତି ଏ ମାମଲାର ସିବିଆଇ ତଦନ୍ତ ଜାରି ରହିଥିବା ନେଇ ସୁପ୍ରିମକୋର୍ଟକୁ ଅବଗତ କରାଇଛନ୍ତି କେନ୍ଦ୍ର ସେପଟେ ଘଟଣାର ଘଟିବାର 14 ଦିନ ପରେ କାହିଁକି ଏଫ୍ଆଇଆର୍ ଦିଆଗଲା ବୋଲି ବିଚାରପତି ପ୍ରଶ୍ନ କରିଛନ୍ତି କେବଳ ସିବିଆଇ ଓ ଏସ୍ଆଇଟି କରିଦେଲେ ଚଳିବନି ପୀଡ଼ିତାଙ୍କୁ ଶୀଘ୍ର ନ୍ୟାୟ ମିଳିବା ଦରକାର ସୁପ୍ରିମକୋର୍ଟ ଏ ଦିଗରେ ଏକ କମିଟି ଗଠନ କରିବ ବୋଲି ମୁଖ୍ୟ ବିଚାରପତି କହିଛନ୍ତି ହରିୟାଣା ମେବାତ ଜିଲ୍ଲା ନୁହରେ ହିଂସା ଶୋଭାଯାତ୍ରା ଉପରେ ପଥର ମାଡ଼ ସହ ଗୁଳି ମାଡ଼ ତିନି ଜଣଙ୍କ ମୃତ୍ୟୁ ଦୁଇ ଜଣ ହୋମଗାର୍ଡ ରହିଛନ୍ତି ସେମାନଙ୍କ ଭିତରେ 15ରୁ ଅଧିକ ଆହତ ହୋଇଛନ୍ତି
ଅଞ୍ଚଳରେ ଲାଗୁ କରାଯାଇଥିବା ବେଳେ ଫ୍ଲାଗ୍ ମାର୍ଚ୍ଚ କରିଛି ପୋଲିସ। ଉତ୍ତେଜନା ବଢ଼ିବା ଆଶଙ୍କାରେ ନୁହ ଫରିଦାବାଦରେ ଇଣ୍ଟରନେଟ୍ ସେବା ଆସନ୍ତା ବୁଧବାର ଯାଏ ବନ୍ଦ କରାଯାଇଛି। ସ୍କୁଲ କଲେଜକୁ ବନ୍ଦ କରାଯାଇଛି। ନୁ ହିଂସା ହରିୟାଣା ବିଭିନ୍ନ ସ୍ଥାନକୁ ବ୍ୟାପିବାରେ ଲାଗିଛି। ସୋହାନାରେ ମଧ୍ୟ ହିଂସା ଦେଖାଯାଇଛି। ହିଂସାକୁ ଦେଖି ବିଭିନ୍ନ ସ୍ଥାନରେ 15 କମ୍ପାନୀ କେନ୍ଦ୍ରୀୟ ଫୋର୍ସ ମୁତୟନ ହୋଇଛନ୍ତି। ହିନ୍ଦୁ ପରିଷଦ ମାତୃଶକ୍ତି ଦୁର୍ଗା ବାହିନୀ ପକ୍ଷରୁ ବ୍ରଜମଣ୍ଡଳ ଶୋଭାଯାତ୍ରା ବେଳେ ପଥର ମାଡ଼ ହୋଇଥିଲା। କେତେକ ଗାଡ଼ିରେ ନିଆଁ ଲଗାଇ ଦିଆଯାଇଥିଲା। ପୋଲିସ ଉପରକୁ ପଥର ମାଡ଼ ସହିତ ବିଭିନ୍ନ ସ୍ଥାନରେ ଗୁଳି ମାଡ଼ ହୋଇଥିବା ଖବର ଆସିଛି। ଘଟଣା ପରେ ଗୁଡ଼ଗାଁରୁ ସୋହନା ପର୍ଯ୍ୟନ୍ତ ସେତିକୁ ଦେଖି ଜିଲ୍ଲାର ସମସ୍ତ ସୀମାକୁ ସିଲ୍ କରିଦିଆଯାଇଛି। ଡେପୁଟି କମିଶନର ପ୍ରଶାନ୍ତ ପବାର କହିଛନ୍ତି ଶାନ୍ତି ଫେରାଇ ଆଣିବା ପାଇଁ 144 ଧାରା ଲାଗୁ କରାଯାଇଛି। ଅଞ୍ଚଳରେ 1000 ଅଧିକ ପୋଲିସ ମୁତୟନ ହୋଇଛନ୍ତି। ଶୋଭାଯାତ୍ରାରେ 2500 ଅଧିକ ଲୋକ ସାମିଲ ଥିଲେ।